ନମସ୍କାର ଓଡ଼ିଶା, କେମିତି ଅଛନ୍ତି? ମୁଁ ପ୍ରତିମା ସ୍ୱାଗତ କରୁଛି ଆପଣଙ୍କୁ ମୋ ମୋର ନୂଆ ଚ୍ୟାନେଲ୍ ଜେପିଏସ୍ ଡିଜାଇନର ଆଣ୍ଡ କଲେକ୍ସନକୁ। ଏହି ଚ୍ୟାନେଲ୍ଟି ସମ୍ପୂର୍ଣ୍ଣ ଆପଣମାନଙ୍କ ନିଜର ଚ୍ୟାନେଲ୍, ସ୍ପେସିଆଲି ଯେଉଁ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ଯେମିତିକି ଘରେ ବସି କମ୍ ପଇସାରେ ବା କମ୍ ବଜେଟ୍ରେ ସୁନ୍ଦର ଡିଜାଇନର ଶାଢ଼ୀ, ଡ୍ରେସ୍, ଲେହେଙ୍ଗା, ବ୍ଲାଉଜ୍ ବନେଇ ପାରିବେ। ଏଥିପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି ମୋର ଏହି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଜେପିଏସ୍ ଡିଜାଇନର କଲେକ୍ସନ୍ ମାଧ୍ୟମରେ। ମୁଁ ବି ଆପଣମାନଙ୍କ ଭଳି ସାଧାରଣ ମଣିଷ, ଯିଏକି ଜୀବନରେ ଘରେ ବସି କିଛି କରିବାକୁ ଚାହୁଁଥିଲି। ମୋର ଏ ପ୍ୟାସନ୍ ହେଉଛି stitching and new design create କରିବା। ଏହା କରି ନିଜର ଗୋଟିଏ ଡିଜାଇନର ବୁଟିକ୍ କରିପାରିଛି। ଏଥିରୁ ପାଇଥିବା ଏକ୍ସପିରିଏନ୍ସକୁ ମୁଁ ଆପଣମାନଙ୍କ ସହ ସେୟାର କରି ଆପଣମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି। ଏହି ଶାଢ଼ୀ ଗୁଡ଼ାକୁ ଭଲ ଭାବରେ ଦେଖନ୍ତୁ। ଶାଢ଼ୀର ଡିଜାଇନ ଡିଜାଇନକୁ ମଧ୍ୟ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏହି ଶାଢ଼ୀର ପ୍ରାଇସ୍ ମାର୍କେଟରେ ଆପଣମାନଙ୍କୁ ଭଲ ଭାବରେ ଜଣାଥିବ। ଏହି ଶାଢ଼ୀ ଗୁଡ଼ା ମାର୍କେଟରେ ମିଡ୍ ରେଞ୍ଜ, ପ୍ରିମିୟମ୍ ସେଗମେଣ୍ଟ ରେଞ୍ଜରେ ଆସୁଛି। ଆପଣ ଫୁଲ୍ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଏହାର ଆକ୍ଚୁଆଲି ପ୍ରାଇସ୍ କେତେ। ଏଥିପାଇଁ ଆପଣମାନଙ୍କୁ ମୋର ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଏବଂ ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇବେ। ବେଲ୍ ଆଇକନ୍ ଦବାଇବାକୁ ମଧ୍ୟ ଭୁଲିବେ ନାହିଁ। ଏହାଦ୍ୱାରା ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ମୋବାଇଲରେ ପାଇପାରିବେ। ଆପଣମାନେ ବର୍ତ୍ତମାନ ଯେଉଁ ଡିଜାଇନର ଶାଢ଼ୀ ଗୁଡ଼ିକୁ ଦେଖିଲେ, ତାର ଆକ୍ଚୁଆଲ୍ ମାର୍କେଟ ପ୍ରାଇସ୍ କେତେ ହେଇଥିବ ବୋଲି ଭାବୁଛନ୍ତି? ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଏଗୁଡ଼ିକ ମିଡ଼ିୟମ୍ ପ୍ରିମିୟମ୍ ସେଗମେଣ୍ଟରେ ଯାଉଛି, ଯାହାର ପ୍ରାଇସ୍ 2700 3000 ଭିତରେ। କିନ୍ତୁ ମୁଁ ମାର୍କେଟରୁ ଶାଢ଼ୀ ମେଟେରିଆଲ୍, ତାର କଲର୍ କମ୍ବିନେସନ୍, ଲେସ୍ ଓ ଅନ୍ୟାନ୍ୟ ସାମଗ୍ରୀ କିଣି ଶାଢ଼ୀଟି ବନେଇଲା ପରେ ମୋତେ 1200ରୁ 1300 ଭିତରେ ପଡ଼ିଲା। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମାର୍କେଟ ପ୍ରାଇସ୍ରୁ 500ରୁ 700 ଟଙ୍କା ଭିତରେ କମ୍ରେ ପାଇଲେ, ଯେଉଁଟାକି ଆମର ବଜେଟ୍। ଆଗାମୀ ଭିଡ଼ିଓରେ ଶାଢ଼ୀ ଗୁଡ଼ିକୁ କିପରି ଡିଜାଇନ୍ କରାଯିବ, ମୁଁ ଆପଣମାନଙ୍କୁ ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ମୁଁ ପ୍ରତିମା, ନମସ୍କାର।